ମର୍ଣ୍ଣିଂ ଟାଇମ୍ରେ ଆମେ ଯେତେବେଳେ ଉଠୁଛୁ, ଯେହେତୁ ଆମେ ଟିକେ ଲେଟ୍ରେ ଉଠୁଛୁ, 8-9 ହେଇଯାଉଛି, ଉଠିକି ବ୍ରଶ୍ କରିକି ଡ୍ରାଏ ଫ୍ରୁଟ୍ସ ଖାଉଛୁ କି ତାପରେ ଟିକେ ଫ୍ରୁଟ୍ସ ନେଉଛୁ, ତାପରେ ଯେହେତୁ ସମସ୍ତେ କହୁଛନ୍ତି ଯେ ବ୍ରେକ୍ଫାଷ୍ଟଟା ଅଧିକ କରିବ, ଆମେ ମାଣ୍ଡିଆ କ୍ଷୀରି ହଉ କିମ୍ବା ଯାଉ ହଉ ଏମିତି କିଛି ଜିନିଷ ଖାଇଦେଉଛୁ, ଆମକୁ ଲଞ୍ଚ ଖାଇବାକୁ ଇଚ୍ଛା ହେଉନି ମ୍ୟାଡ଼ାମ୍, ମାନେ 4-5 ଘଣ୍ଟା ଗ୍ୟାପ୍ ହେଇଯାଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ ଆମେ 4-5 ଘଣ୍ଟା କି 6 ଘଣ୍ଟା ଗ୍ୟାପ୍ ହେଇଯାଉଛି ନେଇକି? ମ୍ୟାଡ଼ାମ୍ ସେ କହୁଥିଲେ କି ବ୍ରେକଫାଷ୍ଟ ମାନେ କରୁଛନ୍ତି ଯେମିତି କରିବା କଥା, ଫ୍ରୁଟ୍ସ ନଟ୍ସ ଏଗୁଡ଼ା ସବୁ ନେଉଛନ୍ତି। ଯୋଉ ଆପଣ କହିଲେ କି 8-8:30 ଉଠିବା କଥା, ପ୍ରୋବ୍ଲେମ୍ ତ ଆମେ ସେଇଠି ହିଁ ଷ୍ଟାର୍ଟ କରିଦେଇଛୁ, ବଟ୍ ଅବଭିୟସ୍ଲି କିଛି ଅଛନ୍ତି ଲାଇକ୍ IT ଡିପାର୍ଟମେଣ୍ଟ, ଆମ ଯେଉଁ ମାନେ ରାତିରେ କାମ କରୁଛନ୍ତି ଲେଟ୍ ଉଠୁଛନ୍ତି। ମୋର ଗୋଟେ ଜିନିଷ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଟାଇମ୍ରେ ମର୍ଣ୍ଣିଂରେ ଅଗର ଆପଣ 8:30-9 ଛତୁଆ ହଉ କି ମାଣ୍ଡିଆ ଯେଉଁଟା ଆପଣ କଲେ ଯାଉ କରିକି ଖାଇବେ, ତ ଅବଭିୟସ୍ଲି ସେଇଟା ଟିକେ ହେଭି ହେଇଯିବ। ତ ଆପଣ ଯେଉଁ ଦିନ ବି ଆପଣଙ୍କୁ ଲାଗୁଛି କି ଆପଣ ପ୍ରଣାଳୀ ଏକା ସେମିତି ଅଛି, ତାହେଲେ 8-8:30 ଆପଣ 2 ଟେବୁଲ୍ ସ୍ପୁନ୍ ଦଲିଆ କି 2 ଟେବୁଲ୍ ସ୍ପୁନ୍ ଓଟ୍ସ ବା ତା ସାଙ୍ଗରେ ମେଞ୍ଚେ ଭେଜିଟେବଲ୍ସ ନିଅନ୍ତୁ। ତ କ'ଣ ହେବ ନା, ଫାଇବର ଯେଉଁ ଟାଇମ୍ରେ ଆପଣ ଡାଇଜେଷ୍ଟ ହେଲା ପରେ ଆପଣଙ୍କ ଆଫ୍ଟରନୁନ୍ରେ ଆରାଉଣ୍ଡ 1:30-1:30 ନିଜେ ଭୋକ ଲାଗିବ। ବଟ୍ ଅଗର ଆପଣ ସେଇ ଜାଗାରେ ମାଣ୍ଡିଆ ଯାଉ କରିକି ଖାଇବେ ଆଉ ଫ୍ରୁଟ୍ସ ଭେଜିଟେବଲ୍ କି ସାଲାଡ଼ କିଛି ବି ନ ନେବେ, ତ ଅବଭିୟସ୍ଲି ପେଟରେ ଟିକେ ପୁରା ଫୁଲ୍ ହେଇକି ସେ ରହିବ, ତ ଆପଣଙ୍କୁ 1:30-1:30 ଭୋକ ହେବନି। ଆଣ୍ଡ ଦ ଥିଙ୍ଗ୍ ଇଜ୍ କି ଅଗର 5-6 ଘଣ୍ଟା ଉପର ହେଇଗଲା ମାନେ ସେଇଟା ବଡିରେ ଡିପୋଜିସନ୍ ଆମେ ଲେଟ୍ରେ ଉଠିକି ଲେଟ୍ରେ ବ୍ରେକ୍ଫାଷ୍ଟ କରୁଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।